ହ୍ୟାଲୋ, ହାଇ, ନମସ୍କାର। ମୁଁ ମିନୁ welcome କରୁଛି ଆପଣ ସମସ୍ତଙ୍କୁ ଆମର ଏକ ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆପଣମାନେ ମୋତେ ଦେଖି ଜାଣିପାରୁଥିବେ କି ମୁଁ କୁଆଡ଼େ ଗୋଟେ ବାହାରିଛି। ତ କୁଆଡ଼େ ଯାଉଛୁ ଜାଣିବା ପାଇଁ ହେଲେ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଗରୁ ମୁଁ ଗୋଟେ କଥା କହିବି କି ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୋ ଝିଅ ବି ରେଡି ହେଇଛି। ତ ମାମା, ଆମେ କୁଆଡ଼େ ଯାଉଛେ କୁହ? ଏଇ ବଜାର। ବଜାର ଯାଉଛେ। କ'ଣ ପାଇଁ ଯାଉଛେ? ଏଇ ରାକ୍ଷୀ ଆଣିଛେ। ରାକ୍ଷୀ ଆଣିବା ପାଇଁ ଯାଉଛେ। ତ ଫ୍ରେଣ୍ଡସ୍, ଠିକ କଥା କହିଛି ମୋ ଝିଅ। ତ ସେ ରାକ୍ଷୀ ଆଣିବା ପାଇଁ ଯାଉଛି। ମାମା, ତମେ ରେଡି ହେଇସାରିଲଣି? ଆମେ ରେଡି ହେଇସାରିଲୁ। ରେଡି, ପୁରା ରେଡି ତ? ରେଡି ପୁରା। କେମିତି? କେମିତି? ରେଡି ହେଇଛ? ସୋ ବର୍ତ୍ତମାନ ଏବେ ଆମେ ଘରୁ ବାହାରିକି ଗଲୁ। ଯେହେତୁ ରେମୁଣା ମାର୍କେଟଟା ଆମ ଘର ପାଖରେ, ସେଥିପାଇଁ ଆମେ ଚାଲି ଚାଲିକା ମାର୍କେଟ ପଳାଉ। ଫଟୋ। ଯେତେବେଳେ ବି ଆମ ରେମୁଣା ମାର୍କେଟକୁ ଆସ, ଭିଡ଼ ସବୁବେଳେ ପ୍ରବଳ ହୋଇଥାଏ। ଏବେ ତ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଇଥିପାଇଁ ମାର୍କେଟ ଟିକେ ବି ଫାଙ୍କା ନାହିଁ, ପ୍ରବଳ ଭିଡ଼ ଲାଗି ରହିଛି। ତ ଏବେ ଆମେ ଆସିକି ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ଏଟା ଆଉ କାହାରି ରାକ୍ଷୀ ଦୋକାନ ନୁହେଁ, ଏଇଟା ହେଉଛି ଆମ ନିଜର ରାକ୍ଷୀ ଦୋକାନ। ତ ଏଇ ରାକ୍ଷୀ ଦୋକାନଟା ମୋ ବାପା ଆଉ ମୋ ଭାଇ କରିଛନ୍ତି, ସେଇଥିପାଇଁ ଆମେ ବୁଲିବା ପାଇଁ ଆସିଥିଲେ। ସକାଳଠୁ ମୋ ଝିଅ ତାର ରାକ୍ଷୀ ଦୋକାନ ଶୁଣିକି ଆସିବ ବୋଲି ଭାରି ଜିଦି ଧରିକି ବସିଥିଲା। ତା ବାବାଙ୍କର କାମ ଥିଲା ବୋଲି ସିଏ ଆଣିପାରିନଥିଲେ, ସେଇଥିପାଇଁ ବାଧ୍ୟ ହୋଇକି ମୁଁ ତାକୁ ଆଜି ନେଇକି ଆସିଲି। ତାପରେ ଝିଅକୁ ମୁଁ ତା ମାମୁଁ ପାଖରେ ଟିକେ ଛାଡ଼ି ଦେଇକି ଆସିଥିଲି। ଟିକେ ପାର୍ଲର ଆଇବ୍ରୋ କରିବାର ଥିଲା। ଆଇବ୍ରୋ କରିସାରିଲା ପରେ ମୋ ଲୁକ୍ଟା ଥିଲା ଏମିତି କିଛି। ତ ଆମେ ପୁଣି ଥରେ ଆସିକି ରାକ୍ଷୀ ଦୋକାନରେ ପହଞ୍ଚି ଯାଇଥିଲୁ। ମୋ ଝିଅ ତାର କାନ୍ଦିଲା ଆଇସ୍କ୍ରିମ୍ ଖାଇବ ବୋଲି, ସେଇଥିପାଇଁ ତା ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି। ତ ଏବେ ଆମର ମାର୍କେଟିଂ ବି ସରିଗଲାଣି, ସେଇଥିପାଇଁ ଆମେ ସମସ୍ତେ ଘରକୁ ବାହାରିଲୁ। ତ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ସମୟ ହେଲାଣି ରାତି 9ଟା ହେଇଗଲାଣି। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ପୁରା ମାନେ ଗରମରେ ଝାଳ ଫାଳ ପୁରା ବୋହିଗଲାଣି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେବା ପାଇଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।